ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡର ଏ ଯେଉଁ ପ୍ରସ୍ଥାନ ଜାଗା, ବାବା ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡର ପ୍ରସ୍ଥାନ ପଥ। ଏଇପଟେ ଯାତ୍ରୀମାନେ ଓହ୍ଲେଇକରି ଭୁବନେଶ୍ୱର ସହରକୁ ଆସିବେ। ଏଠି ସୁନ୍ଦର ପାଦୁକା ବ୍ୟବସ୍ଥା କରାଯାଇଛି। ଝରଣା, 24 ଘଣ୍ଟିଆ ଝରଣା ବ୍ୟବସ୍ଥା କରିଛି ବିଏମ୍ସି। ଏଠି ପାଦୁକା ଝରୁଛି ଝରଝର ଝରଝର ନାଦରେ, ଦେଖନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱରକୁ ବୁଲିବାକୁ ଆସିଛନ୍ତି ଦୁର୍ଗା ପୂଜାରେ, ଏହି ପାଦୁକାରେ ନିଜ ପଦକୁ ଧୌତ କରିବେ, ପବିତ୍ର ହେବେ। ସେଇ ପବିତ୍ର ମନରେ ଶାରଦୀୟ ଦୁର୍ଗା ପୂଜା ବୁଲିବାକୁ ଯିବେ, ଭୁବନେଶ୍ୱର ସହରକୁ ବୁଲିବାକୁ ଯିବେ। ସୁନ୍ଦର ବ୍ୟବସ୍ଥା କରିଛି ବିଏମ୍ସି। ସେଥିପାଇଁ ବିଏମ୍ସିକୁ ବହୁତ ବହୁତ ଧନ୍ୟବାଦ। ବିଏମ୍ସି ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, କ'ଣ କହୁଛନ୍ତି ବନ୍ଧୁ? ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଫଲୋ କରନ୍ତୁ ଆଉ ବିଏମ୍ସି ଅଧିକାରୀଙ୍କ ଏଇ ସୁନ୍ଦର ବ୍ୟବସ୍ଥାକୁ ପୁରା ତାରିଫ କରନ୍ତୁ। ସତରେ ତାଙ୍କ ଚାରି ଖୁରାକୁ ଜୁହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେଖନ୍ତୁ, କିଭଳି 24 ଘଣ୍ଟିଆ ଝରଣା ଝରୁଛି। ବରମୁଣ୍ଡା bus stand, airport bus stand ସବୁଠୁ ସ୍ୱଚ୍ଛ ସୁନ୍ଦର। ଏଇ ହେଉଛି ଆମ ଭୁବନେଶ୍ୱର। ସତରେ ଭୁବନେଶ୍ୱର ଯଦି ଏଇଭଳି ଅବସ୍ଥା, ଭୁବନେଶ୍ୱରର ପ୍ରବେଶ ପଥ ଯଦି ଏଇଭଳି ହେଲେ, ସାରା ସହର କେତେ ସ୍ୱଚ୍ଛ, କେତେ ଆବର୍ଜନା ମୁକ୍ତ, ଆପଣମାନେ ବିଚାର କରିବେ। ଝରଣା ବହି ଚାଲିଛି, ହେଲେ କାହାରିକି ନଜର ଦେଖାଯାଉନି। ଲୋକମାନେ ତା ଭିତରେ ପଶିକିରି ଦେଖନ୍ତୁ କେଉଁଭଳି ଅବସ୍ଥାରେ ଯାଉଛନ୍ତି ପୁରା ପାଣିରେ। ଏଇ ଆମ ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର। ଜୟ ମା ଦୁର୍ଗା, ଜୟ ମା ଜଗତ ଜନନୀ। ଫଲୋ କରନ୍ତୁ।